ସରକାରଙ୍କ ମାଳମାଳ ଯୋଜନା, ହେଲେ ଲୋକଙ୍କ କାମରେ ଆସୁନି। ଆଜି ବି ମୁଣ୍ଡକୁ ଛପର ଖଣ୍ଡେ ସାତ ସପନ, ପରିଣତ ବୟସରେ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ନୟାଗଡ଼ ଜିଲ୍ଲା ରଣପୁର ବନଦପଡ଼ାର ଦୁଃଖା ବେହେରା ବୟସ 74 ଛୁଇଁଲାଣି। ପତ୍ନୀଙ୍କୁ ଧରି ବେସାହାରା ଭଳି ଏହି ଭଙ୍ଗା ଘରେ ପଡ଼ି ରହିଛନ୍ତି ଦୁଃଖା। ଘରେ ଖରା ଆଲୁଅ ପଡ଼ୁଥିବା ବେଳେ ବର୍ଷା ହେଲେ ରହିବା ମୁସ୍କିଲ ହୋଇପଡ଼େ। ଆଉ ଗରିବ ଲୋକ, ଆଉ ମୁଁ ଲୁଟିତେ ଆଣିପାରୁନାହାନ୍ତି, ବୁଢ଼ା ବୁଢ଼ୀ ହେଲେ ଆଉ କ'ଣ, ମରିବା ପରେ ତ ଏମିତି ପଡ଼ିଛି, ଘର ଦ୍ୱାର ସବୁ ଭାଙ୍ଗିଛି। ଖାଲି ଘର ଖଣ୍ଡେ ନୁହେଁ, ଅନେକ ସରକାରୀ ସୁବିଧାରୁ ବଞ୍ଚିତ ଏହି ଦମ୍ପତି। ଘରଟିଏ ପାଇଁ ଅନେକ ଥର ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କାହାରି କାନରେ ପଡ଼ୁନି ଦୁଃଖାଙ୍କ ଗୁହାରି। ସେପଟେ ଏ ଦିଗରେ ଦୁଃଖାଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ଆଉ ତାକୁ ନିହାତି ଗୋଟେ ଇନ୍ଦିରାବାସ ଆପଣମାନେ ଦିଅନ୍ତୁ ସରକାରଙ୍କୁ, ସେ କରିପାରୁନି କି ତାର ବଳ ସମ୍ବଳ ନାହିଁ ଆଉ କରିବାକୁ, କିଏ ଅଛି କି ତା ଗୋଡ଼ ହାତ ରହିଲାଣି, ସେ ବୁଢ଼ା ହେଲାଣି ଆସିକି 90 ବର୍ଷ ହେଲାଣି, ତାକୁ ଦିଆଯାଉ ସରକାରଙ୍କୁ ମୁଁ କହୁଛି। ତାର ସତ ଦଶନ୍ଧି ପରେ ମଧ୍ୟ ବି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଲେଖନପୁର ପଞ୍ଚାୟତର ବିନୋଦ ବେହେରାଙ୍କୁ ମିଳିପାରି ନାହିଁ କୌଣସି ମୌଳିକ ସୁବିଧା। ଏ ନେଇ ଆମେ ସ୍ଥାନୀୟ ବ୍ଲକ ହେଉଛି ଅଧିକାରୀଙ୍କୁ ପଚାରି ବୁଝିଥିଲେ ମଧ୍ୟ ବି କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ମୁଁ ରଣପୁରରୁ ପ୍ରସନ୍ନ କୁମାର ସାହୁ, ଅର୍ଗସ ନ୍ୟୁଜ୍।